ଅର୍ଗସ୍ର ମହାପ୍ରଭାବ ଯାଜପୁର ଧର୍ମଶାଳାରେ ଖଣି ନିଲାମୀର ହେବ ରିଟେଣ୍ଡର ଅର୍ଗସ୍କୁ ସୂଚନା ଦେଲେ ଯାଜପୁର ଜିଲ୍ଲାପାଳ ଗତକାଲି ଜବାବ ମାଗୁଛି ଓଡ଼ିଶାରେ ହୋଇଥିଲା ଖୁଲାସା ଅର୍ଗସ୍ କରିଥିଲା ଖଣି ଲୁଟ୍ର ମହା ଖୁଲାସା ରବିବାର ଜନତା ମାଗୁଛି ଜବାବରେ ଅର୍ଗସ୍ ଉଠାଇଥିଲା ବଡ଼ ପ୍ରଶ୍ନ କିଭଳି ଧର୍ମଶାଳାରେ ଖଣି ନିଲାମୀରେ ପାୱାରଫୁଲ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଲୋକଙ୍କୁ ଦିଆଯାଇଛି ତାର ହୋଇଥିଲା ଖୁଲାସା ବିଧାୟକ ଚାପ ପକାଉଥିବା କଥା କହିଥିଲେ ପୂର୍ବତନ ତହସିଲଦାର ଏନେଇ ଜବାବ ମାଗୁଛି ଓଡ଼ିଶାରେ ପ୍ରଶ୍ନ ଉଠିବା ପରେ ପ୍ରଶାସନର ଚେତା ପଶିଛି ଧର୍ମଶାଳା ଖଣିର ରିଟେଣ୍ଡର ହେବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ ଧର୍ମଶାଳା ଯୋଉ ଟେଣ୍ଡର ହେଇଥିଲା ବିଛାଖଣ୍ଡି ରାହାଡପୁର ସେଟା କଣ କ୍ୟାନସଲ ହେଇଗଲା କି ନାଇଁ ସବୁ କ୍ୟାନସଲ ହେଲାନି କିଛି କିଛି ଜାଗାରେ ଯୋଉ ସିଙ୍ଗଲ ଟେଣ୍ଡର ହେଲା ଦ୍ୟାଟ ୱାଜ୍ କ୍ୟାନସଲ ଆଚ୍ଛା ଆଚ୍ଛା ଯୋଉଟା ସିଙ୍ଗଲ ଟେଣ୍ଡର ହେଇଛି ହଁ କ୍ୟୁକି କଣ ହେଇଥିଲା ଆମର ଯୋଉ ମଝିରେ ଅସୁବିଧା ହେଇଥିଲା ନା ହାଇଏଷ୍ଟ ବିଡର ଜାଗାରେ ଲୋଏଷ୍ଟ ବିଡର କୁ ଯିବାର ଥିଲା ଆଜ୍ଞା ହଁ ତ ସେଠି କଣ ହେଲା କି ଯୋଉ ଲୋଏଷ୍ଟ ବିଡର ଯୋଉ କଣ ପାଇଁ ହେଇଥିଲା କି ଯୋଉ ହାଇଏଷ୍ଟ ବିଡର ମାନଙ୍କ ଡକ୍ୟୁମେଣ୍ଟ ଦେଲେନି ସବୁ ଡକ୍ୟୁମେଣ୍ଟ ଥିଲାନି ତା ପାଇଁ ଅଟୋମେଟିକଲି ଯୋଉ ତଲେ ଥିଲେ ସେଇ ଜଣ ମାନଙ୍କ ହେଇଗଲେ ହାଇଏଷ୍ଟ ବିଡର ଆଜ୍ଞା ତାପରେ ଯେବେ ଆମେ ଦେଖିଲୁ ପ୍ରାୟ କେସେସ ରେ ସେଇ ଜଣ ମାନଙ୍କ ସିଙ୍ଗଲ ବିଡର ହେଇଗଲେ ଓନ୍ଲି ଦେ ୱର୍ ଦ ବିଡର୍ସ ତ ସିଙ୍ଗଲ ବିଡ୍ ଆମେ ଆଲାଉ କରିପାରିବୁନି ତା ପାଇଁ କିଛି 12ଟା କି 13ଟା କ୍ୟାନସଲ ହେଇଗଲେ ସେ ରିଟେଣ୍ଡର ପାଇଁ କହିଲୁ ଆମେ ଲୋଏଷ୍ଟ ବିଡର କୁ ଖଣି ଦିଆଯାଇଥିବା ସ୍ୱୀକାର କଲେ ଜିଲ୍ଲାପାଳ କହିଲେ ହାଇଏଷ୍ଟ ବିଡର ମାନେ ଡକ୍ୟୁମେଣ୍ଟ ଦାଖଲ କରିନଥିଲେ ଡକ୍ୟୁମେଣ୍ଟ ଦାଖଲ ହୋଇନଥିଲା ନା ଜାଣିଶୁଣି ଦିଆଯାଇଥିଲା ନିଲାମୀ କେଉଁ ଆଧାରରେ ଦିଆଗଲା ନିଲାମୀ କଣ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଲୋକ ବୋଲି ଅନୁକମ୍ପା ସାର୍ ଏଇ ଯୋଉ ଆମର ଯୋଉ ଟେଣ୍ଡର କଣ ସାର୍ ଯୋଉ କ୍ୟାନସଲ ହେଲା କି ଧର୍ମଶାଳାର କ୍ୟାନସଲ ନାହିଁ ଯେତିକି ପଠେଇ ଦେଇଛୁ ତହିଲେ ଆମେ ପଠେଇ ଦେଇଛୁ ରିଟେଣ୍ଡର ପାଇଁ କରିଦେଇଛୁ ରିଟେଣ୍ଡର ପାଇଁ ଆଚ୍ଛା ସେଟା କ୍ୟାନସଲ ହେଇନି କିନ୍ତୁ ନାଇଁ ନାଇଁ କ୍ୟାନସଲ ହେଇନି ସେଟା ରିଟେଣ୍ଡର କରିବା କହିଛି ଦୁଇଟାକୁ ଡକ୍ୟୁମେଣ୍ଟ ଆଧାରରେ ଦୁଇଟାକୁ ଆଲାଉ କରାଯାଇଛି ସେ 13ଟାକୁ ରିଟେଣ୍ଡର କରିବାକୁ ଦିଆଯାଇଛି ଧର୍ମଶାଳାରେ ଖଣି ଚୋରିର ମହାନାୟକ କିଏ କାହିଁକି ଚୁପ୍ ବସିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରଣବଙ୍କ ପ୍ରୋଟେକ୍ସନରେ କି ରାହୁଲ ପିଆର ବିଧାୟକଙ୍କ ଇସାରାରେ ଚାଲିଛି ପ୍ରଶାସନ ତହସିଲରେ ବସେ ବିଧାୟକଙ୍କ ଦରବାର କିଏ ନିଲାମ ନେବ ଆଉ କାହାକୁ ନିଲାମ ଦିଆଯିବ ସବୁ ସ୍ଥିର କରନ୍ତି ଖୋଦ ବିଧାୟକ ବଡ଼ ବାବୁମାନେ ବି ବିଧାୟକଙ୍କ ରିମୋଟରେ ହୁଅନ୍ତି ଉଠ ବସ୍ ଇ ନିଲାମୀ ହେବ ନା ବକ୍ସରେ ପଡ଼ିବ ଟେଣ୍ଡର ଯାଜପୁରରୁ ପରମେଶ୍ୱର ବେଉରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।